Halo saudara-saudara, maafkan para mesinnya itu pertemuan ada aku bersaudara tulis B C D Inggris aksara saudara କହିବା C H G H कौन साଙ୍ଗମାନେ ପୂର୍ବ ଅଧ୍ୟାୟରେ ଯାହା ପଢ଼ା ହେଇଥିଲା ତାକୁ ତମେମାନେ ସବୁ ପଢ଼ି ଦେଇଛନା ଭୁଲ ମୁଁ ବି ତାକୁ ସବୁ ପଢ଼ି ଦେଇଛି। ତାହେଲେ ଏବେ ଯିବା ନୂଆ ଅଧ୍ୟାୟକୁ। ସାଙ୍ଗମାନେ ଆଜି ଆମେ ପଢ଼ିବା ଇଂରାଜୀର ଅକ୍ଷର C H G H। ଗରମ ଦିନେ ଆମ ଘରେ ସବୁବେଳେ ପଙ୍ଖା ଚାଲେ। ଗରମ ରକ୍ଷା ପାଇବା ପାଇଁ ଆମକୁ ପଙ୍ଖା ପବନ ଦିଏ। ଏହାପରେ ସାଙ୍ଗମାନେ G, big G, small g, G for goat, G-O-A-T, goat, goat ମାନେ ଛେଳି। ମୁଁ ଛେଳି ବହୁତ ଦେଖିଛି, ତମେ ଦେଖିଛ କି ନାହିଁ ସାଙ୍ଗମାନେ? କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବ। ଏହାପରେ ସାଙ୍ଗମାନେ ଇଂରାଜୀ ଅକ୍ଷର H, big H, small h, hand ମାନେ ହାତ, H-A-N-D, hand ମାନେ ହାତ। ସାଙ୍ଗମାନେ ସବୁବେଳେ ଆମେ ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ଧୋଇ ଖାଇବା ଉଚିତ। ତମେମାନେ ସାଙ୍ଗମାନେ ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ଧୋଇଛ ନା ନାହିଁ? କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ କମେଣ୍ଟ କରିବ। ହ୍ୟାଲୋ ସାଙ୍ଗମାନେ, ମୁଁ ଓମ୍, ତୁମର ପ୍ରିୟ ସାଙ୍ଗ। ଆଜି ଆମେ ପଢ଼ିଲେ ଇଂରାଜୀ ଅକ୍ଷର E-F-G-H। ତାକୁ ଆମେ ବାରମ୍ବାର ଘରେ ଅଭ୍ୟାସ କରିବା। ଅଭ୍ୟାସ କଲେ ଆମର ମନେ ରହିବ ସବୁଦିନ ପାଇଁ। ଆମେ ଭଲ ପଢ଼ିଲେ ଆମେ କ୍ଲାସରେ ପ୍ରଥମ ହେବା, ଫାଷ୍ଟ ହେବା। ବୁଝିଲ ସାଙ୍ଗମାନେ? ତମେ ସମସ୍ତେ ମନ ଦେଇ ମୋରି ଭଳି ପଢ଼ିବ। ମୁଁ ବି ପଢ଼ିବି, ତମେ ବି ପଢ଼ିବ। ମୋ ପାଠ ପଢ଼ା ଏବେ ସରିଲା, ମୁଁ ଯାଉଛି ଖେଳିବା ପାଇଁ। ବାଏ।